କରୁଛ ଯେ ଆସୁନ ଆସ ମାନିଗଲୁ ଭାଇ ମାନିଗଲୁ ତୁମକୁ ଆମ ବେଳକୁ ଜୟ ସିଙ୍ଗିଲି ଆଉ ଏଠି ଚାଲିଛି କେଳି କଦମ୍ବ ଜୀବନ ପଥ ଏ ଦେହ ରଥ ରଥ ଶୋଇଛନ୍ତି ଆମର ଛେ ମୁଁ କହିପାରିବିନି ଭାଇ ମୋର ଭାରି ରସିକିଆ। ଭାଇ ତମ ଥରେ ଏତେ କଳା ଥିଲା କାହିଁ ଜଣା ପଡୁନଥିଲା ତ ପୋତା ମୁହାଁଟାରେ। କଣ କରୁଛ ଯେ ଆସୁନ ସେଦିନ ବସରେ ଗଲାବେଳକୁ ଗୋଟେ ଝିଅ ମୋ ମୁହଁକୁ ନମ୍ବର ଲେଖି ଫୋପାଡ଼ି ଦେଲା ମୁଁ କଣ ଚାହିଁଥିଲି କଥା ହେଇପାରିନଥିଲି ନା ମୋ ମୋବାଇଲ ବାଲାନ୍ସ ନାହିଁ କେବଳ ତୁମର ଆଦେଶକୁ ମାନିକି ମୁଁ ବ୍ରହ୍ମଚର୍ଯ୍ୟ ପାଳନ କଲି। ଛି ଛି ଭାଇ ଛି। ଭାଇ ଏବେ ବି ମୁଁ ସୋୟ କମ୍ପାନୀରୁ ମେସେଜ ଆସିଛି ଭାଇ 90% ଡିସକାଉଣ୍ଟରେ ରୁମ୍ ମିଳୁଛି। ମୋର କଣ କେବେ ଇଚ୍ଛା ହଉନି ରୁମ୍ରେ ଯାଇକି ଟିକେ ଏଲୁଲୁ ହବା ପାଇଁ।